ଗଞ୍ଜାମ ଓ କନ୍ଧମାଳ ସୀମାବର୍ତ୍ତୀ ଅଞ୍ଚଳରେ ଚୈତ୍ର ମାସ ଆସିଲେ ସବୁଠାରେ ଘଣ୍ଟ ଘଣ୍ଟା ମାଡ଼ ସାଙ୍ଗକୁ ଝୁଣାର ମହକରେ ମହକି ଉଠେ ଧରାରୁ ଆକାଶ। ମାନସିକଧାରୀମାନେ ଶୁଦ୍ଧପୂତ ଭାବରେ ଜୀବନଯାପନ କରି 13 ଦିନ ଠାରୁ 21 ଦିନ ପର୍ଯ୍ୟନ୍ତ ବ୍ରତ ପାଳନ କରିଥାନ୍ତି। ଢୁଢୁ ଖରାରେ ଶରୀରକୁ ନାନା କଷ୍ଟ ଦେଇ ମା କାଳୀଙ୍କର ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳ ଚିତ୍ତରେ ଚାହିଁ ବସିଥାନ୍ତି। ଏଥିପାଇଁ ମଧ୍ୟରାତ୍ରିରେ କାମନା ଘରୁ ବାହାରି ପୋଖରୀ କୂଳକୁ ଯାଇ କନ୍ଦୁଲ କାଠି ଘଷି ସେଠାରୁ ଅଗ୍ନି ଉତ୍ପନ୍ନ ହୋଇଥାଏ। ସେହି ଅଗ୍ନିକୁ ଚମ୍ପାବର ସାହାଯ୍ୟରେ ଧାରଣ କରି ବ୍ରତ ଆରମ୍ଭ କରିଥାନ୍ତି ମାନସିକଧାରୀମାନେ। ତେବେ ଏହାରି ଭିତରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଗ୍ୟାଲେରୀ ଦଣ୍ଡକାଳୀଙ୍କର ଯାତ୍ରା ଶୁଭାରମ୍ଭ ହୋଇଥିବା ବେଳେ ଏକାସଙ୍ଗେ ମୁଜାଗଡ଼, ଦୋମୁହାଣି, ବାଇପାଲିଠାରେ ମଧ୍ୟ ଅଗ୍ନିଦଣ୍ଡ ମାଧ୍ୟମରେ ମା କାଳୀ ଆବିର୍ଭାବ ହୋଇଥିଲେ। ମାନସିକଧାରୀ ବା ଦଣ୍ଡୁଆ ପାଣି ଦଣ୍ଡ ସାରି ମା କାଳୀଙ୍କ ପରବା ଧରି ଢୋଲ ଓ ଅଗ୍ନିଦଣ୍ଡ ଖେଳି ନଗର ପରିକ୍ରମା କରିଥାନ୍ତି। ନଗର ପରିକ୍ରମା ସମୟରେ ଭକ୍ତମାନେ ସାଷ୍ଟାଙ୍ଗ ପ୍ରଣାମ କରି ଗୁହାରିଆ ପଡ଼ିଥାନ୍ତି। ପୂଜକ ସେମାନଙ୍କୁ ଝୁଲ ମୁଥା ସାହାଯ୍ୟରେ ଝାଡ଼ି ଆଶୀର୍ବାଦ ଦେଇଥାନ୍ତି। ମା ଆମର ରହନ୍ତି ମୁଣ୍ଡିଆରେ, ମୁଣ୍ଡିଆରୁ ଯାଇକି ଆମର ଦଣ୍ଡୁଆ ଆଣିବେ। ଏଠି ଆମ କାଉରିଆ କାଠିରେ ତାଙ୍କୁ ମାଆଙ୍କୁ ଆରାଧନା କରି କାଠିରେ ଘଷି କାଠି କାଠି ଘଷିକିରି ଅଗ୍ନି ସଂଯୋଗ କରିକି ଦଣ୍ଡ ଆମର ଗଡ଼ାଯାଏ। 13 ଦିନରେ ଯାତ୍ରା ଅଭିମୁଖ ମାସନ୍ଦ ଆମର ମେରୁ। ଆମେ ହେଉଛୁ ଆମେ ହେଲୁ ସେବକ, ଆମର ଭକ୍ତ ଅଛନ୍ତି। ଭକ୍ତଙ୍କ ମନ ଆଂଶା ପୂର୍ଣ୍ଣ ହେଲେ ଆସନ୍ତି ମାନସିକ ପୂର୍ଣ୍ଣ କରିବା ପାଇଁ ଦଣ୍ଡଯାତ୍ରାରେ। ମାନସିକ ଦେଇ ମାନସିକ ଭକ୍ତମାନଙ୍କର ମନ ଆଂଶା ପୂର୍ଣ୍ଣ ହେଲେ ମାନସିକ ପୂର୍ଣ୍ଣ ବି ଆପଣଙ୍କର ମନ ଆଂଶା ପୂର୍ଣ୍ଣ ହେଲା ଆମେ ଆପଣଙ୍କୁ ବରଣ କରି ଆପଣ ଘରକୁ ନେଇଯାଉ। ଗାଁ ଗାଁ ବୁଲି 13 ଦିନ 13 ଯାତ୍ରା କରି ଆମେ ଫେରେ ଗାଁକୁ ପ୍ରବେଶ କରୁ। ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ହେଉଛି ଆମର ପ୍ରସିଦ୍ଧ ଯାତ୍ରା। ଆଉ ଏ ଚୈତ୍ର ମାସରେ ମାଆ ଆସନ୍ତି, ଆମର ପାହାଡ଼ରେ ଅଛନ୍ତି ମାଆ ଦଣ୍ଡକାଳୀ ରହୁଛନ୍ତି। ସେ ପ୍ରତିବର୍ଷ ଆମର ଦଣ୍ଡଯାତ୍ରା ଟାଇମ୍ରେ ଚୈତ୍ର ମାସରେ ଆମର ଯିଏ ପାଟଭୁଗୁତା ଅଛନ୍ତି, ପାଟ ଦଣ୍ଡୁଆ ଅଛନ୍ତି, ସେମାନେ ଯାଇକି ମାଆଙ୍କୁ 7 ଦିନ ଆଗରୁ ସଞ୍ଜୁଆ ଦେଇ ତାଙ୍କୁ ବରୁଣ କରି ଆଣନ୍ତି। କାଠିକି କାଠି ଘଷି ଅଗ୍ନି ବାହାରିଲା ପରେ ସେ ଅଗ୍ନିରେ ହୋମ ହୁଏ, ମାଆଙ୍କ ପାଖରେ ଅଖଣ୍ଡ ଦୀପ ଲାଗେ। ମାଆଙ୍କର ତ ପରମ୍ପରା ବହୁତ ଅଲୌକିକ ପରମ୍ପରା, ଅଲୌକିକ ଶକ୍ତିର ଆଧାର ମା ହେଉଛନ୍ତି ଦଣ୍ଡକାଳୀ। ଆଉ ଦଣ୍ଡୁଆମାନେ ବହୁତ କଷ୍ଟରେ ପାଦରେ ଖାଲି ପାଦରେ ଚାଲି ଚାଲି ଯାଆନ୍ତି, ନିଶାର୍ଦ୍ଧ ରାତ୍ରି ହେଲେ ଭୋଜନ ସେବନ କରନ୍ତି। ମାନେ ଟିକେ ବି ସାଉଣ୍ଡ ଯଦି କେଉଁଠି ହୁଏ ତାହେଲେ ପ୍ରସାଦ ସେବନ ବନ୍ଦ ହୋଇଯାଏ। ସନ୍ଧ୍ୟାବେଳେ କେବଳ ପଣା ହିଁ ସାରନ୍ତି, ଦିନଟି ଯାହା ଛେପ ନ ଢୋକିକି ନ ପାଣି ପିଇକି ସେମିତି ହିଁ ଥାଆନ୍ତି। ଦଣ୍ଡଯାତ୍ରା ଚାଲିଛି ମାଆଙ୍କର। ଏ ଦଣ୍ଡଯାତ୍ରା 1 ତାରିଖ ଦିନଠୁ ଆରମ୍ଭ ହେଲା। ଆମର 1 ବାର ଯେଉଁ ହେଉଛି ଆମର 31 ତାରିଖ ଦିନ 1 ବାର 1 ତାରିଖ ଦିନ ଦଣ୍ଡଯାତ୍ରା ହେଉଛି। ଦୂର ଦୂରାନ୍ତରୁ ଭକ୍ତମାନେ ଶହ ଶହ ସଂଖ୍ୟାରେ ଆସୁଛି। ବର୍ତ୍ତମାନ ଆମ ଭକ୍ତ ସଂଖ୍ୟା ହେଉଛନ୍ତି ପ୍ରାୟ 500-600 ହୋଇଗଲେଣି। ଲାଷ୍ଟ ଦିନ ମେରୁଯାତ୍ରା ବେଳକୁ 700-800 ପାଖାପାଖି ହୋଇଯିବେ। ସମସ୍ତଙ୍କୁ ଭଲ ଆଶୀର୍ବାଦ ହୁଏ। ମା ଲୋକମାନେ ମାଆଙ୍କର ଦଣ୍ଡଯାତ୍ରାରେ ଡାକି ନେଉନ୍ତି ଘରକୁ, ଡାକି ଘରୁ ଗାଁକୁ ନିଅନ୍ତି, ଘରରେ ପୂଜା ପାଠ କରି ତାଙ୍କର ମାନସିକ ପୂର୍ଣ୍ଣ କରନ୍ତି, ଆଉ ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉଛି। ଏ ଦଣ୍ଡଯାତ୍ରା କେବଳ ଚୈତ୍ର ମାସରୁ ହୁଏ, ଏହା ପଣା ସଂକ୍ରାନ୍ତିର ମାନେ ଯେଉଁ ବିଶ୍ୱ ସଂକ୍ରାନ୍ତିକୁ କହୁଛନ୍ତି ସେ ବିଶ୍ୱ ସଂକ୍ରାନ୍ତି 13 ଦିନ ପୂର୍ବରୁ ଯାତ୍ରା ଆରମ୍ଭ ହୁଏ। ଏହା ଆମର ଅଲ୍ ଓଡ଼ିଶାର। ତେବେ ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଏଠି ଦିନ ସମୟରେ ଧୂଳିଦଣ୍ଡ ମାଧ୍ୟମରେ ମାନସିକଧାରୀମାନେ ଧାନ ରୁଆ, ଅମଳ, ଜମିରେ ଚାଷ ଏହିସବୁ ଅଭିନୟ କରିଥାନ୍ତି। ପରମ୍ପରା ଅନୁଯାୟୀ ଢୋଲିଆ, ମହୁରିଆ, ପଟଭୁକ୍ତ ଅଧିକାରୀ ସମସ୍ତେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। 13ରୁ 21 ଦିନ ପର୍ଯ୍ୟନ୍ତ ନବାତ ଓ କଦଳୀ ପଣା ସହ 1 ଓଳି ଅରୁଆ ଅନ୍ନ ଗ୍ରହଣ କରନ୍ତି। ଘୁମୁସରର ପ୍ରସିଦ୍ଧ ଦଣ୍ଡ ମଧ୍ୟରେ ଗ୍ୟାଲେରୀ ମା କାଳୀଙ୍କର ଦଣ୍ଡର ପ୍ରସିଦ୍ଧି ରହିଛି। ମାନସିକଧାରୀମାନେ ଯେ ଯାହା କାମନା କରିଥାନ୍ତି ଏହି ଦଣ୍ଡଯାତ୍ରାରେ ତାହା ପ୍ରାପ୍ତି ହୋଇଥାଏ। ଚକାପାଦରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।